আজকা বহু প্রবাসিক পত্রিকা লোকার্পণ উৎসবর সমস্ত অতিথি এবং উপস্থিত কবি সাহিত্যিক মানুষ অতিরিক্ত নমস্কার জানাচ্ছি। মোর কবিতার শীর্ষক মু ভারত মাতা কହୁଛି। ଏହା ଏକ ବିପ୍ଳବଧର୍ମୀ କବିତା। ମୁଁ ଭାରତ ମାତା, ମୁଁ ଆର୍ଯ୍ୟଭଟ୍ଟ, ମୁଁ ହିନ୍ଦୁସ୍ତାନ, ମୁଁ ଭାରତ, ମୁଁ ଇଣ୍ଡିଆ ହୋଇପାରେ। ଆଇ ଆମ୍ ମଦର ଇଣ୍ଡିଆ, ୟୁନିଟି ଇନ୍ ଡାଇଭର୍ସିଟି। ବିଭିନ୍ନତା ମଧ୍ୟରେ ଏକତା ମୋ ପରିଚୟ। ଶତକୋଟି ସନ୍ତାନର ଜନନୀ, ବୀର ପ୍ରସବିନୀ, ମୋର ସୁଯୋଗ୍ୟ ସନ୍ତାନ শহীদ ভগৎ সিং আশি ঘণ্ট গর্বরে কহুলা ইনকলাব জিন্দাবাদ, ইনকলাব জিন্দাবাদ। বন্দে মাতরম, ভারত মাতা কি জয়। বহু উৎকଳ ମାଟିର ସନ୍ତାନ ବୀର ପୁଙ୍ଗବ ପଛଘୁଞ୍ଚା ପଳାୟନ ଭୟ ଆତଙ୍କ ଅଭିଧାନେ ନାହିଁ ତାର। ସେ ମୋ ପୁତ୍ର ନେତାଜୀ ସୁଭାଷ ବୋଷ ମୋ ମୁକ୍ତି ପାଇଁ କହିଗଲା ଉଚ୍ଚ ସ୍ୱରେ, ମୋତେ ରକ୍ତ ଦିଅ ମୁଁ ସ୍ୱାଧୀନତା ଦେବି, ମୋତେ ରକ୍ତ ଦିଅ ମୁଁ ସ୍ୱାଧୀନତା ଦେବି। Give me blood, I give you independence। ମୋ ସୀମାନ୍ତରେ ଗୁଳି ବର୍ଷା ହୁଏ ଭୀରୁ କାପୁରୁଷ ପରି। ଏ ତ ଆତଙ୍କବାଦ, ସନ୍ତ୍ରାସବାଦ, ଦେଶଦ୍ରୋହୀ କ'ଣ ଜାଣେ ନାହିଁ, ବୁଝି ନାହିଁ। କାଶ୍ମୀର ପରା ମୋ ଭାରତ ମାତାର ମୁକୁଟ। ଗୁଳିର ଜବାବ ଗୁଳିରେ କାପୁରୁଷ ପରି ପଳାୟନ କେବେ ହୋଇ ନାହିଁ, କେବେ ହେବ ନାହିଁ। ହୋଇଯିବୁ ପଛେ ଶହୀଦ। ମୋ ମାଟି ଅଖଣ୍ଡ ଭାରତ, ମୋ ଦେଶ କରିପାରେ ସର୍ଜିକାଲ ଷ୍ଟ୍ରାଇକ୍। କାଶ୍ମୀରରୁ ଉଠିଯାଏ 370, ଉଚ୍ଛେଦ ହୋଇପାରେ 3 ତଲାକ। ଅହିଂସା ଓ ମାଟିର ବ୍ରତ ଏ ମନ୍ତ୍ରରେ ମନ୍ତ୍ରିତ ହେଲା ସାରା ବିଶ୍ୱ। ସେ ପରା ମୋର ପୁତ୍ର, ଜାତିର ଜନକ ମହାତ୍ମା ଗାନ୍ଧୀ। ଜାଗରେ ଜାଗରେ ସକଳ ସନ୍ତାନ ମା ଡାକି ଉଚ୍ଚ ସ୍ୱରେ, ହଟାଅ ବିଶ୍ୱରୁ ସନ୍ତ୍ରାସବାଦ, ହେଉ ସତ୍ୟର ଜୟ। ଧନ୍ୟ ଭାରତ, ଧନ୍ୟ ଭାରତ, ଉଡ଼ାଅ ତ୍ରିରଙ୍ଗା ଗୀତ। ଧନ୍ୟ ଭାରତ ମାତ, ଧନ୍ୟ ଭାରତ ମାତ। ଜୟ ହିନ୍ଦ। ସମସ୍ତଙ୍କୁ ଆଉ ଥରେ শুভেচ্ছা ସହିତ ନମସ୍କାର। ধন্যবাদ। জননী জন্মভূমি ସୁରକ୍ଷା ନୀତି କରିଛନ୍ତି। ଆମର ଜନ୍ମଭୂମିକୁ ଆମେ କିଭଳି କଷ୍ଟ କାଳରେ ଆମେ ଆମର କାର୍ଯ୍ୟ ସମ୍ପାଦନ କରିବା ତାର ଏକ ତୁରନ୍ତ ଦୃଷ୍ଟାନ୍ତ ଦେଇଛନ୍ତି। ଆମେ ଜନ୍ମ ହେବା ମାତ୍ରେ ତିନୋଟି ଯେଉଁ ବରତ କରୁଛେ, ମା ପାଇଁ, ମାତୃଭାଷା ପାଇଁ, ମାତୃଭୂମି ପାଇଁ, ଦିନରେ 24 ଘଣ୍ଟାକୁ ଆମେ ଅନ୍ତତଃ ଘଣ୍ଟାଟିଏ ସମାଜ ପାଇଁ, ଦେଶ ପାଇଁ, ଜାତି ପାଇଁ କାମ କରିବା ଉଚିତ। ମା ପରି କିଏ ସେ ହେବ, এই কবিতাটি নেই আসলে কবি নিরুপমা সাহু কবিতা বউ। আসলে শুনিবা কবিতা বউ কবি নিরুপমা সাহু সরকার যে স্বাগত କରିବା ପାଇଁ ଆପଣମାନଙ୍କ ବିନମ୍ର ନିବେଦନ। ବହୁତ ଠିକ କହିବି ନା ମୁଁ କବିତା ସତରେ ଅମାପ କଷ୍ଟ ଯାତନା ସେ ନ ସହିଛି ଆମ ପାଇଁ ନିଜ ପେଟକୁ ଖାଲି ରଖି ଆମ ପେଟକୁ ସେ ଓଦା ରଖିଛି। ଛୋଟରୁ ବଡ଼ କଲା, ଅଳି ଅରଦଳି ସବୁ କିଛି ସରିଲା। ନିଜ କଥା ନ ଭାବି ସୁଖ ଦୁଃଖରେ ଆମ